ନମସ୍କାର, ମୋ ନାଁ ନିଆ ମୋ ବୟସ 5 ବର୍ଷ। ମୁଁ ଦିଗପାଣି ଗଞ୍ଜାମର ଝିଅ। ଏବେ ତାର ବେଶରେ କରୋନା ଭୟ ବାହାରିଛି ଏବଂ ଏ କରୋନା ଭୂତାଣୁରେ ବର୍ତ୍ତମାନ ସୁଦ୍ଧା 35,000 ଲୋକ ମରିଲେଣି, 6 ଲକ୍ଷରୁ ଅଧିକ ଆକ୍ରାନ୍ତ ହେଲେଣି। ଭାରତରେ ମଧ୍ୟ ପୀଡ଼ିତ ସଂଖ୍ୟା 2,000 ଟପିଲାଣି। ଏହା ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଏବଂ ଆଗ ପଦକ୍ଷେପ ଯୋଗୁଁ ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟରେ ସଂକ୍ରମଣ କମ୍ ଅଛି। ସେଥିପାଇଁ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ରାଜ୍ୟ ଓ ରାଜ୍ୟ ବାହାରେ ଥିବା ସମସ୍ତଙ୍କ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି ଆମ ସରକାର। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପରିବାରର ସବୁଜ କଥା ମନେ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଫନି ହୁଡ଼ୁ ହୁଡ଼ୁ ତିତିଲି ବଢ଼ି ଏବେ ବି ଆମ ସରକାର ଆମ ସହିତ ଅଛନ୍ତି। ଭୟ କରନ୍ତୁ ନାହିଁ, ଘରେ ରୁହନ୍ତୁ, ନିହାତି ଜରୁରୀ ନହେଲେ ବାହାରକୁ ବାହାରନ୍ତୁ ନାହିଁ। ହାତ ବାରମ୍ବାର ହାତ ଧୁଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଲକ୍ଡାଉନକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରନ୍ତୁ। ପୋଲିସକୁ ସହଯୋଗ କରନ୍ତୁ। ଏହା ମୋର ଅଞ୍ଚଳ ରାଜ୍ୟବାସୀଙ୍କୁ ଅନୁରୋଧ। ଧନ୍ୟବାଦ।